ଦେଖନ୍ତୁ ଭାଇ କେତେ ରସ୍ ମାନେ ମାନେ ଏତେ ରସ୍ ଯିବାଟା ମୁସ୍କିଲ ପଡ଼ିଆ ଭିତରେ କୁଆଡ଼ୁ କୁଆଡ଼େ ସବୁ ଗଳି ଅଛି କିଛି ତ ଜାଣି ହେଉନି ଆମେ ବୋଧେ 40% ଯାତ୍ରା ବୁଲା ଆମର ହେଇଯାଇଛି 2 ଘଣ୍ଟାରେ ପ୍ରବଳ ଗହଳି ମାନେ ଯିବାଟା ମୁସ୍କିଲ ସ୍ପେଶାଲ ପୋଡ଼ ଆଉ ସିମିଳା ଲଙ୍କା ମଥୁରା କେକ୍ ଆଉ ହରେକ ମାଲ 30 ଟଙ୍କା ଏତେ ରସ୍ ଲାଗିଛି ସବୁ ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ ଭିଡ଼ିଓକୁ ସ୍କିପ୍ ନକରି ଦେଖନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ତ ଫ୍ରେଣ୍ଡ ଭିଡ଼ିଓ ପୁରା ଦେଖନ୍ତୁ ମଜା ନିଅନ୍ତୁ ଏନ୍ଜୟ କରନ୍ତୁ ଟଙ୍କାର ଗିଫ୍ଟ ସମ୍ପୂର୍ଣ୍ଣ ମାଗଣା ଧନ୍ୟବାଦ କାର୍ଯ୍ୟକ୍ଷମତା ସହି ଚଲାତା ହେଟ୍ ସମସ୍ୟା ସେ ରାହତ ଲାତା ସ୍ୱପ୍ନତ ସହିତ ଇତ୍ୟାଦି ଆଜିକାଲିର ବିବାହିତ ଓ ଅବିବାହିତ ଯୁବକମାନଙ୍କର ଏକ ମୁଖ୍ୟ ସମସ୍ୟା ସମସ୍ୟାର ସମାଧାନ ପାଇଁ ଆମେ ପ୍ରସ୍ତୁତ କରିଛୁ ଓଡ଼ିଶା ସୁଖର ସଞ୍ଜୀବନୀ ବୋଧକ ବୀରଭୂମ ଜିଲ୍ଲା ପ୍ରସ୍ତୁତ ସୁଖର ସଞ୍ଜୀବନୀ ବୋଧକ ସକାଳ
ଧାରେ ବ୍ୟବହାର କଲେ ଧାତୁ ପତଳା ହେବା ପରିଶ୍ରମ ଧାତୁ ଯୁଆଡ଼େ ଯିବେ ଗହଳି ଯୁଆଡ଼େ ଯିବେ ଗହଳି ଯୁଆଡ଼େ ଯିବେ ଷ୍ଟଲ ରାମଦୋଳି ସ୍ପେଶାଲ ପୋଡ଼ ଏଠି ବିକା ହେଉଛି ଏଠି ବାଦାମ ଦେଖନ୍ତୁ ମିଶନ ଶକ୍ତି ଗୋଟେ ଏଠି ବଡ଼ ହଲ୍ ଅଛି କଣ କିଣିବେ ଆପଣ କଣ ଦେଖିବେ କଣ ବୁଲିବେ ଦେଖନ୍ତୁ ଦେଖନ୍ତୁ ହାତ ଘଣ୍ଟା ପିଲାମାନଙ୍କର ଖେଳନା ଆଇଟମ ନିଅନ୍ତୁ ପ୍ରତ୍ୟେକ ଜିନିଷର ଦାମ ମାତ୍ର 30 ଟଙ୍କା ଷ୍ଟିଲ ତାଟିଆ ନିଅନ୍ତୁ ମାତ୍ର 30 ଟଙ୍କାରେ ଷ୍ଟିଲ ଥାରିଆ ନିଅନ୍ତୁ ମାତ୍ର 30 ଟଙ୍କାରେ ଷ୍ଟିଲ ଟ୍ରେ ନିଅନ୍ତୁ ଯାହାର ଦାମ ମାତ୍ର 30 ଟଙ୍କା ଷ୍ଟିଲ ଗ୍ଲାସ ନିଅନ୍ତୁ ମାତ୍ର 30 ଟଙ୍କାରେ ଷ୍ଟିଲ ଟିଫିନ ବକ୍ସ ନିଅନ୍ତୁ ମାତ୍ର 30 ଟଙ୍କାରେ ଷ୍ଟିଲ ଖଡ଼ିକା ନିଅନ୍ତୁ ଯାହାର ଦାମ 30 ଟଙ୍କା ଷ୍ଟିଲ ବଡ଼ ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ ଚିପ୍ସର ନିଅନ୍ତୁ ମାତ୍ର 30 ଟଙ୍କାରେ ଷ୍ଟିଲ କୁଡ଼ା ନିଅନ୍ତୁ ଡାଲି ଘଣ୍ଟା ନିଅନ୍ତୁ ଯାହାର ଦାମ ମାତ୍ର 30 ଟଙ୍କା କାକୁଡ଼ି ଛଡ଼ା ନିଅନ୍ତୁ ମାତ୍ର 30 ଟଙ୍କାରେ ଭାତ ଚଟୁ ନିଅନ୍ତୁ ମାତ୍ର 30 ଟଙ୍କାରେ ପୁରୀ ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ ଷ୍ଟିଲ ଚା ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି 50 ଟଙ୍କାରେ କିଣୁଛନ୍ତି ସେଇ ଜିନିଷ ଆମରି ଏଇ ମା ଅନ୍ନପୂର୍ଣ୍ଣା ହରେକୃଷ୍ଣ ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ ନିଅନ୍ତୁ ମାତ୍ର 30 ଟଙ୍କାରେ ରସଗୋଲା ଚାମଚ ନିଅନ୍ତୁ ମାତ୍ର 30 ଟଙ୍କାରେ କଇଁଚି ନିଅନ୍ତୁ ଯାହାର ଦାମ ମାତ୍ର 30 ଟଙ୍କା ଷ୍ଟିଲ ଚାବି ରିଙ୍ଗ ନିଅନ୍ତୁ ଆଜ୍ଞା।